ଜେନା ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ବହୁତ ଦିନ ଗ୍ୟାପ୍ରେ ରହିଯାଇଥିଲି। ଆଜି ଗୋଟେ ନୂଆ ବ୍ଲଗ୍। ମୁଁ ଚାହୁଁଛି ମାର୍କେଟ ବିଲ୍ଡିଂ ଭିଜିଟ୍ କରିବା ପାଇଁ। ଫାଷ୍ଟ ଖାଲି ଭିଜିଟ୍ କରିବି, ଗୋଟେ ରାମ ମନ୍ଦିର ଦେଖନ୍ତି ଭୁବନେଶ୍ୱରରେ। ସବୁଠୁ ବଢ଼ିଆ ଜାଗା, ମୋତେ ତାହାରି ବଢ଼ିଆ ବଢ଼ିଆ ଲାଗେ। ଆପଣଙ୍କୁ ବି ଭଲ ଲାଗୁଥିବ ଏଇ ହଉ। ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ, ଆଉ ଦେଖିବା ପହଞ୍ଚି ଗଲା ଏବେ ମାର୍କେଟ ବିଲ୍ଡିଂରେ। ଏଇଟା ହେଲା ଶ୍ରୀନଗର ଫ୍ରଣ୍ଟ ତାଜମହଲ ସାଇଡ଼୍ରୁ ଆସିଲି। ଦେଖନ୍ତି ଆସି ଯିବା ଟିକେ ବୁଲିକି ବୁଲିକି ପଳେଇ ଆସିବା। ଚିପେଷ୍ଟ ମାର୍କେଟ ଏଇଟା, ବହୁତ କମ୍ ଦାମ୍ରେ ବହୁତ ଭଲ ଭଲ ଜିନିଷ ମିଳିବ। ଆପଣ ଟିକେ ବାର୍ଗେନିଂ କରିବାର ଅଛି, ବାର୍ଗେନିଂ କରି ଆପଣ ବହୁତ ଭଲ ଜିନିଷ ନେଇପାରିବେ। ଆସନ୍ତୁ ଯିବା ଦେଖିବା। ଚାଲ ଚାଲ ଯାଉ।
Okay. बोलिए 10 रुपये 10 रुपये मोबाइल सियार बाहर मामा आइसक्रीम अच्छे बाहर खेते भी चल कहते नहीं पड़ी मामा देख देख कौन तो हो मामा